ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତ ଏଠି ଦେଖିପାରୁଥିବେ, ଆମର ନଭେମ୍ବର ମାସର ମାତୃ କମିଟିର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ମୋ ଅଙ୍ଗନବାଡ଼ି କେନ୍ଦ୍ରରେ ଯାହା ଯାହା ମୁଁ ଡିସ୍କସ୍ କରିଛି, ସେ ବିଷୟରେ ହିଁ ଲେଖିଛି। ତ ତାକୁ ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଚାପିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଆଉ ଯେଉଁ ଦିଦିମାନେ ମୋତେ କମ୍ପ୍ଲେନ୍ କରନ୍ତି ଯେ ଦିଦି ଭଲସେ ଦିଶୁନାହିଁ, ତ ଆପଣଙ୍କର ଟିକେ ମୋବାଇଲର ଯେଉଁ ସେଟିଂରେ ଅଛି, ସେଠି ଯାଇକିନା ଆପଣ ଟିକେ ତା'ର ଯେଉଁ ମୋବାଇଲର ଆମର ଯେଉଁ ଏଚ୍ଡିଟା ଅଛି, ତାକୁ ଏଚ୍ଡିକୁ ଆପଣ ଟିକେ କ୍ୱାଲିଟିକୁ ଟିକେ ବଢ଼େଇ ଦେବେ, ତାହେଲେ ଆପଣଙ୍କୁ ବି ଠିକ୍ସେ ଦିଶିବ। ଅଦ୍ୟତା 20/11/2024 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ମାତୃ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମାତୃ କମିଟିର ସମସ୍ତ ମେମ୍ବର ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ ବୈଠକର ବିବରଣୀ ପଠନ କରାଗଲା। ପଶୁପାଳନ ବିଭାଗ ପକ୍ଷରୁ ଗର୍ଭବତୀ, ପ୍ରସୂତି ଓ ମାମ୍ ଓ SUW ଶିଶୁମାନଙ୍କୁ କୁକୁଡ଼ା ଚିଆଁ ପ୍ରଦାନ କରାଯିବ। ଏହାର ଉଦ୍ଦେଶ୍ୟ ହେଲା ଯେ କୁକୁଡ଼ା ଚିଆଁମାନେ ବଡ଼ ହୋଇ ଅଣ୍ଡା ଦେଇ ବଂଶ ବିସ୍ତାର କରିବା ସହିତ ବେନିଫିସିଆରୀଙ୍କ ପୁଷ୍ଟିଯୁକ୍ତ ଖାଦ୍ୟ ପାଇବାରେ ସାହାଯ୍ୟ କରିବେ। ଏହି ନଭେମ୍ବର ମାସରେ ଏକ ଜଣ ପୁଷ୍ଟିହୀନ ଶିଶୁ, ଏଇଟାକୁ ଆପଣ ଟିକେ ପଢ଼ିବେନି, ଏଇଟା ଏଠି ଡବଲ୍ ହେଇଯାଇଛି। ଏଇଟା ପୁଷ୍ଟିହୀନ ଶିଶୁ ଚିହ୍ନଟ ହୋଇଅଛି। ତେଣୁ ସେ ଶିଶୁର ଘରକୁ ଯାଇ ପରିବାରର ସଦସ୍ୟଙ୍କୁ ପରିଷ୍କାର ପରିଚ୍ଛନ୍ନତା, ପୁଷ୍ଟିଯୁକ୍ତ ଖାଦ୍ୟ ବିଷୟରେ ପରାମର୍ଶ ଦେବା। କ୍ରେଚ୍ କେନ୍ଦ୍ରକୁ ସମସ୍ତ ଶିଶୁ 6 ମାସରୁ 3 ବର୍ଷର ଶିଶୁମାନଙ୍କୁ ପଠାଇବେ। ସେଠାରେ ତାଙ୍କର ଦେଖାଶୁଣା କରିବା ନିମନ୍ତେ 2 ଜଣ କ୍ରେଚ୍ କର୍ମୀ ନିଯୁକ୍ତ ହୋଇଛନ୍ତି। ସେଠାରେ ଶିଶୁମାନଙ୍କୁ ସକାଳ ଜଳଖିଆ, ସନ୍ଧ୍ୟା ଜଳଖିଆ ଓ ଗରମ ରନ୍ଧା ଖାଦ୍ୟ ପ୍ରତିଦିନ ଦିଆଯିବ। ଏହାର ତଦାରଖ କମିଟି ପ୍ରତିଦିନ ତଦାରଖ କରିବ। ବିଭିନ୍ନ ନ୍ୟୁଜ୍ରେ ଛତୁଆର କେଳେଙ୍କାରୀ ଶୁଣିବାକୁ ମିଳୁଛି। ତେଣୁ ମାତୃ କମିଟି ଛତୁଆ ଗ୍ରହଣ କରିବା ସମୟରେ ଛତୁଆ ମାନ ଯାଞ୍ଚ କରି ରଖିବେ। ଶୀତ ଋତୁରେ ଶିଶୁମାନଙ୍କୁ ଉଷୁମ ରଖିବା ନିମନ୍ତେ ଗରମ ପୋଷାକ ପିନ୍ଧାନ୍ତୁ ବୋଲି ଅଭିଭାବକମାନଙ୍କୁ କହିବା। ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ ପ୍ରଦାନ କରାଯାଇଥିବା ଗରମ ପୋଷାକ ପିନ୍ଧି ପ୍ରାକ୍ ବିଦ୍ୟାଳୟର ଶିଶୁମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବେ। ପ୍ରାକ୍ ବିଦ୍ୟାଳୟ ଶିଶୁମାନେ ପ୍ରତିଦିନ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବେ, ଏହା ଅଭିଭାବକମାନଙ୍କୁ ବୁଝାଇବା। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଆଡ଼୍ କରିବାର ଥାଏ, ନିଜର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଯାହା ସବୁ ସମସ୍ୟା ସବୁ ରହିଛି, ଯେଉଁ ଶିଶୁମାନଙ୍କର କୁ ଦେଖିକିନା, ତ ତାକୁ ବି ଆପଣ ନିଜର ମାନେ ବିବରଣୀରେ ଲିପିବଦ୍ଧ କରି ରଖିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମନ ନେକ୍ସଟ ଭିଡ଼ିଓରେ।